ଦେଶ ଏବଂ ରାଜ୍ୟରେ ଗୋଟିଏ ଅଘୋଷିତ ଏମର୍ଜେନ୍ସି କହିଲେ ଅତ୍ୟୁକ୍ତି ହେବନି, କାରଣ ଯେଉଁଭଳି ଭାବରେ ମାନ୍ୟବର ପ୍ରଧାନମନ୍ତ୍ରୀ ଦେଶବାସୀଙ୍କ ଉଦ୍ଦେଶ୍ୟରେ କହିଲେ, ମୁଁ ତାକୁ ଚାରି ଭାଗରେ ଦେଖିବାକୁ ଚାହେଁ। ପ୍ରଥମେ କହିଲେ ବିଦେଶ ଯାଅନି ଏବଂ ଦ୍ୱିତୀୟରେ ଡିଜେଲ ପେଟ୍ରୋଲ ବ୍ୟବହାର କରନି, ଇଭି ବ୍ୟବହାର କର ଏବଂ ତୃତୀୟରେ ସୁନା କିଣନି, ଚତୁର୍ଥରେ ଭାରତବର୍ଷର ଜନଜୀବନକୁ ସବୁଠାରୁ ପ୍ରଭାବିତ କରୁଥିବା ଚାଷୀକୂଳ, ତାଙ୍କ ପାଇଁ ବାର୍ତ୍ତା ରହିଲା ଯେ ଆମେ ଆଉ ସାର ଦେଇପାରିବୁନି, 50% ସାର ଦେଇପାରିବୁନି। ଇଏ ଅତ୍ୟନ୍ତ ଚିନ୍ତାର ବିଷୟ। ବର୍ତ୍ତମାନ ଏଇ ଯେଉଁ ଅଘୋଷିତ ଏମର୍ଜେନ୍ସି ଲାଗୁ କରାଗଲା, ଏଥିରେ କେବଳ ଅର୍ଥନୀତି ଦୁର୍ବଳ ହେଇନି, ଗୋଟିଏ ଆତଙ୍କର ବାତାବରଣ ସୃଷ୍ଟି ହେଇଛି, ଦେଶରେ ସୃଷ୍ଟି ହେଇଛି ଏବଂ ରାଜ୍ୟରେ ସୃଷ୍ଟି ହେଇଛି। ଏବଂ ଓଡ଼ିଶାରେ ଏଇ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳାର ଚରମ ଅଧୋଗତି ହେଇଛି ଏବଂ ତାକୁ ନିୟନ୍ତ୍ରଣ କରିବା ପରିବର୍ତ୍ତେ ପୋଲିସ ପ୍ରଶାସନ, ରାଜ୍ୟ ପ୍ରଶାସନ ଏବଂ ରାଜନୈତିକ ନେତାମାନଙ୍କର, ମନ୍ତ୍ରୀମାନଙ୍କର ଯେଉଁ ଆଭିମୁଖ୍ୟ, କେମିତି କଭରଅପ୍ କରିବା ସିଷ୍ଟମକୁ, ତା ସମ୍ପୂର୍ଣ୍ଣ ଭାବରେ ଚିନ୍ତାଜନକ। ଯଦି ପ୍ରମୁଖ ଭାବରେ କେତୋଟି ଘଟଣାକୁ ଆପଣମାନେ ଆନାଲିସିସ୍ କରିବେ, ବ୍ରହ୍ମପୁରରେ ଯେଉଁ ଘଟଣା ଘଟିଲା, ଯେଉଁ ଗର୍ଭବତୀ ମହିଳା ତାର 3 ବର୍ଷର ଶିଶୁପୁତ୍ର ଆଗରେ ତାକୁ ଯେଉଁ ହତ୍ୟା କରାଗଲା, ସେ ଘଣ୍ଟାଏ ପୂର୍ବରୁ କହିଥିଲେ ଯେ ମୁଁ ଥାନାକୁ, ମୁଁ ଅନଶନକୁ ଯାଉଛି ଏବଂ ଥାନାରେ ଅଭିଯୋଗ କରିକି ଆସିଥିଲେ। ତାପରେ ତାଙ୍କୁ ଦିନ ଦ୍ୱିପହରେ ହତ୍ୟା କରାଗଲା। ଏବଂ ଯେଉଁ ହୃଦୟ ବିଦାରକ ଦୃଶ୍ୟ ଭୁବନେଶ୍ୱରରେ ଯେଉଁ ଘଟଣା ଘଟିଲା, ବାଲିଅନ୍ତା ବାଲିପାଟଣାରେ ଘଟଣା, ମବ୍ ଲିଞ୍ଚିଂ ହେଲା, ତାଙ୍କୁ କିଭଳି ଭାବରେ ହତ୍ୟା କରାଗଲା, ତାକୁ ସମସ୍ତ ସାରା ବିଶ୍ୱ ଦେଖୁଛି। କିନ୍ତୁ ସବୁଠାରୁ ଚିନ୍ତାଜନକ ବିଷୟ ହେଲା ପୋଲିସର ଆଭିମୁଖ୍ୟ। ନିଜେ ଜିଆରପି ଏସ୍ପି ଏ ଘଟଣାକୁ କଭର କରିବା ପାଇଁ ଯେତେବେଳେ ବାହାରିକି ଆସିକି ପ୍ରାରମ୍ଭିକ ବିବୃତ୍ତି ଦେଲେ ଯେ ଯେଉଁ ଜିଆରପି କନେଷ୍ଟବଳଟିକି ମୃତ୍ୟୁବରଣ କରିଛି, ଯାହାକୁ ବାଡ଼େଇ ବାଡ଼େଇ ମାରି ଦିଆଗଲା, ତାଙ୍କର ବହୁତ ଅପରାଧିକ ରେକର୍ଡ ଥିଲା। ଆପଣ ଭାବନ୍ତୁ ଏଇଠୁ ଯେ କିଭଳି ଭାବରେ ଏ ଘଟଣାକୁ କଭର ଅପ୍ କରିବା ପାଇଁ ପୋଲିସର ଯେଉଁ ଆଭିମୁଖ୍ୟ। ତେଣୁ ଆଜି ସାରା ରାଜ୍ୟରେ ଗୋଟିଏ ଆଇନ ଶୃଙ୍ଖଳାର ଗୋଟେ ବିପର୍ଯ୍ୟସ୍ତ ଅବସ୍ଥା ଏବଂ ସାରା ରାଜ୍ୟରେ ପ୍ରାୟ 70 ଭାଗ ତେଲ ଟାଙ୍କିରେ ଆଉ ତେଲ ମିଳୁନି, ଡିଜେଲ ପେଟ୍ରୋଲ ମିଳୁନି। ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଦେଶବାସୀଙ୍କୁ ଯେଉଁ ସମ୍ବୋଧିତ କଲେ, ତାପରେ କୁହାଯାଉଛି ଯେ 45 ଦିନ କିଏ କହୁଛନ୍ତି, କିଏ କହୁଛନ୍ତି 60 ଦିନ ପାଇଁ ଗଚ୍ଛିତ ରହିଛି ପେଟ୍ରୋଲିୟମ ପ୍ରଡ଼କ୍ଟ ଏବଂ ଡିଜେଲ ପେଟ୍ରୋଲ। କିନ୍ତୁ ଆପଣ ଦେଖୁଥିବେ, ଓଡ଼ିଶାରେ 70 ଭାଗ ତେଲ ଟାଙ୍କି ବର୍ତ୍ତମାନ ବନ୍ଦ ହେଇଗଲାଣି। ଜଷ୍ଟ ଇଲେକ୍ସନ୍ ପରେ ପରେ, ରେଜଲ୍ଟ ବାହାରିଲା ପରେ କମର୍ସିଆଲ ସିଲିଣ୍ଡର ବଢ଼ିଗଲା 985 ଟଙ୍କା ଏବଂ ଡିଜେଲ ପେଟ୍ରୋଲ ବର୍ତ୍ତମାନ ଉପଲବ୍ଧ ନାହିଁ। ଏବଂ ବିଶେଷ କରି ଭାରତବର୍ଷର ଚାଷୀକୂଳ ପାଖରେ ଯେଉଁ କଥା କୁହାଗଲା, ପ୍ରଧାନମନ୍ତ୍ରୀଙ୍କ ଯେଉଁ ବାର୍ତ୍ତା ଯେ ଆଉ ସାର ଯୋଗେଇ ହେବ ନାହିଁ, ଏଭଳି ଏକ କଠିନ ପରିଶ୍ରମ ପରିସ୍ଥିତି ଦେଶ ସାମ୍ନା କରୁଛି ଏବଂ ରାଜ୍ୟ ମଧ୍ୟ ସାମ୍ନା କରୁଛି। ମୁଁ ଆଶା କରୁଛି, ତୁରନ୍ତ ଗୋଟିଏ ସର୍ବଦଳୀୟ ବୈଠକ ଡକାଯାଉ। ଏଭଳି ତିରୋଟ ସମୟରେ କିଭଳି ଭାବରେ ଆମର ଭୂମିକା କ'ଣ ହେବ, ସେ ସମ୍ପର୍କରେ ଅଧିକା ଚର୍ଚ୍ଚା ଆଲୋଚନା କରାଯାଉ। ଗୋଟିଏ ନିର୍ବାଚିତ ସରକାର ତାଙ୍କର ଉତ୍ତରଦାୟିତ୍ୱ ନିର୍ବାହ କରନ୍ତୁ ଏବଂ ମାନ୍ୟବର ମନ୍ତ୍ରୀମାନେ ଯେଉଁଭଳି ଭାବରେ ବିବୃତ୍ତି ଦେଉଛନ୍ତି, କବିତା ଲେଖୁଛନ୍ତି, ସେଥିରୁ ନିବୃତ୍ତ ରୁହନ୍ତୁ। ଜନସାଧାରଣ ଯେତେବେଳେ ସାମ୍ନା କରୁଛନ୍ତି ଏଭଳି ଏକ କଠିନ ସମୟକୁ, ସେତେବେଳେ ସମ୍ବେଦନଶୀଳ ଭାବରେ ସେମାନେ ସେମାନଙ୍କର ମାନ୍ୟବର ମନ୍ତ୍ରୀମାନେ ତାଙ୍କର ବିବୃତି ରଖନ୍ତୁ ଏବଂ ଜନସାଧାରଣଙ୍କର ଏଭଳି ତିରୋଟ ସମୟରେ ଉପହସିତ ନ କରନ୍ତୁ ଜନସାଧାରଣ। ଗାଡ଼ି ପାଖରେ ଟିକେ କହିଲେ କ୍ରାଇମ୍ ପାଖରେ ବେଶୀ ରହିଗଲା। କେଉଁଟା? ହଁ, ଗାଡ଼ି। ବିଶେଷ କରି ବେଶୀ ଗୁରୁତ୍ୱ ଦେଉଛନ୍ତି ଯୋଉ ବର୍ତ୍ତମାନ ଯେତେବେଳେ କୁହାଗଲା ଯେ ଡିଜେଲ ପେଟ୍ରୋଲ ବ୍ୟବହାର କମାଅ ଏବଂ ଇଭି ଗାଡ଼ି କିଣ, ଆ ଭିତରେ ଯଦି ସ୍ଥୂଳ ଭାବରେ ଆମେ ଦେଖିବା ଏବଂ ଚିନ୍ତା କରିବା, ଇଏ ଗୋଟେ ମାର୍କେଟିଂ ଷ୍ଟ୍ରାଟେଜି। ଇଭି ଗାଡ଼ି ଯେଉଁମାନେ ନିର୍ମାଣ କରୁଛନ୍ତି, ତାଙ୍କର କିଭଳି ଭାବରେ ବିକ୍ରି ହେବ, ସେଥିପାଇଁ କେନ୍ଦ୍ର ସରକାରଙ୍କର ଇଏ ଯେଉଁ ବ୍ୟବସ୍ଥିତ ପିଆର୍ କାର୍ଯ୍ୟକ୍ରମ, ତାକୁ ଏ ଭୋଟ 5ଟି ରାଜ୍ୟର ଯେଉଁ ଭୋଟ ହେଲା ତା ପୂର୍ବରୁ ଯଦି ଏ ବାର୍ତ୍ତାଟି ଆସିଥାନ୍ତା, ବୋଧହୁଏ ଭାରତବର୍ଷର ଜନସାଧାରଣ ତାଙ୍କର ଉଚିତ ରାୟ ପ୍ରତିଫଳିତ ହୋଇଥାନ୍ତା ସାଧାରଣ ନିର୍ବାଚନରେ। ଆଜି ସାଧାରଣ ଲୋକ ଯେଉଁଭଳି ଭାବରେ ଶିକାର ହେଇଛନ୍ତି, ଏଇ ଯେଉଁ ଅପପ୍ରଚାରର ଶିକାର ହେଉଛନ୍ତି ଏବଂ ଆମକୁ ଯେଉଁ ସ୍ୱପ୍ନ ଦେଖା ହେଇଥିଲା, ଡବଲ ଇଞ୍ଜିନ୍ ସରକାରଙ୍କର ଯେଉଁ ସ୍ୱପ୍ନ ଦେଖା ହେଇଥିଲା, ସେ ସ୍ୱପ୍ନ ଯେମିତି ସାଧାରଣ ମଣିଷର ଭାଙ୍ଗି ଭାଙ୍ଗି ଯାଉଛି। ଆପଣ ଦେଖୁଥିବେ, ବାରମ୍ବାର ପରୀକ୍ଷା, କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ପରୀକ୍ଷା, ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ପରୀକ୍ଷା, ବାରମ୍ବାର ପ୍ରଶ୍ନପତ୍ର ଲିକ୍ ହେଉଛି। ନିଟ୍ ଭଳି ସମ୍ପୂର୍ଣ୍ଣ ଭାବରେ ଯେଉଁଟା କେନ୍ଦ୍ର ସରକାରଙ୍କର ଅତି ଫୁଲ୍ ପ୍ରୁଫ୍ ପରୀକ୍ଷା, ତାହା ମଧ୍ୟ କେଉଁଭଳି ଭାବରେ ବାରମ୍ବାର 6 ଥର ନିଟ୍ ପ୍ରଶ୍ନପତ୍ର ଲିକ୍ ହେଲାଣି। କେଉଁଠି ନା କେଉଁଠି ଭାରତବର୍ଷର ଯେଉଁ ବ୍ୟବସ୍ଥା ଆଜି ପ୍ରଶ୍ନବାଚୀରେ ଛିଡ଼ା ହେଇଛି ଏବଂ ରାଜ୍ୟ ସରକାରଙ୍କର ଯେଉଁ ଡବଲ ଇଞ୍ଜିନ୍ ସରକାରଙ୍କ ଉପରେ ଓଡ଼ିଶାର ଚାଷୀକୂଳ, ଓଡ଼ିଶାର ଛାତ୍ର, ଯୁବକ, ମହିଳା ଯେଉଁ ଭରସା ରଖିକି ଭୋଟ ଖଣ୍ଡିଏ ଦେଇ ନୂତନ ସରକାର ଗଠନ କରିଥିଲେ, ସେ ଆଶା, ସେ ସ୍ୱପ୍ନ, ସେ ସମ୍ଭାବନା ଯେମିତି ଭାଙ୍ଗି ଭାଙ୍ଗି ଯାଉଛି।